ଗୁରୁ ମହିମା ଅଲେଖ। ବନ୍ଧୁମାନେ, ମହିମା ଧର୍ମର ଇତିବୃତ୍ତ ଓ ସାହିତ୍ୟ ସମ୍ପର୍କରେ ଗବେଷଣା କରି ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ PhD ଲାଭ କରିଛନ୍ତି। ଡକ୍ଟର ଉଦ୍ଧବ ଚରଣ ନାୟକ ଢେଙ୍କାନାଳ ଜିଲ୍ଲାର ମହିମା ଗାଦିରେ 1946 ମସିହାରେ ତାଙ୍କର ଜନ୍ମ। ସେ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନରେ ରହୁଛନ୍ତି। ଚାଲନ୍ତୁ ଆଜି ଯିବା ଡକ୍ଟର ଉଦ୍ଧବ ଚରଣ ନାୟକଙ୍କ ସହିତ ମହିମା ଧର୍ମକୁ ବିଷୟରେ କିଛି ଆଲୋଚନା କରିବା। ଆସନ୍ତୁ। ଡକ୍ଟର ନାୟକ, ମର୍ଯ୍ୟାଦାଜନକ ଭୀମଭୋଇ ସମ୍ମାନ, ଶ୍ୱେତ ସଙ୍କେତ ପ୍ରବନ୍ଧ ସମ୍ମାନ, ନଟରାଜ ସାହିତ୍ୟ ସମ୍ମାନ ଓ ଶିଶୁ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶା ବିଜ୍ଞାନ ଏକାଡେମୀ ପୁରସ୍କାର ଆଦି ସେ ଲାଭ କରିଛନ୍ତି। ଭୀମଭୋଇ ଗ୍ରନ୍ଥାବଳୀର ସଂକଳ୍ପନ ଓ ସମ୍ପାଦନା ତାଙ୍କର ଏକ ଉଲ୍ଲେଖନୀୟ ଅବଦାନ। ମହିମା ଧର୍ମ ବିଶ୍ୱ ଇତିହାସ, ମହିମା ଧର୍ମ ଓ ବିଶ୍ୱ କବି ଭୀମଭୋଇ ଉତ୍କଳ ପ୍ରତିଭା, କବି ବ୍ରଜନାଥ ବଡ଼ଜନା ଜୀବନୀ ଓ ସାହିତ୍ୟ, ଭାରତୀୟ ହିନ୍ଦୁ ଗୃହସ୍ଥ ଧର୍ମ ଆଦି ତାଙ୍କର ପ୍ରମୁଖ ପୁସ୍ତକ। ଆଜି ଆମେ ଡକ୍ଟର ଉଦ୍ଧବ ଚରଣ ନାୟକଙ୍କ ପାଖରୁ ମହିମା ଧର୍ମ ବିଷୟରେ, ମହିମା ଧର୍ମର ନୀତି ନିୟମ ବିଷୟରେ ଆଜି ଆଲୋଚନା କରିବା। ଆସନ୍ତୁ। ସାର୍ ନମସ୍କାର। ସାର୍ ଟିକେ ମହିମା ଧର୍ମ ବିଷୟରେ ଟିକେ ଆଲୋଚନା କରିବାକୁ ଆସିଥିଲି। କେଉଁଠି ଆସିଛ ତୁମେ? ଆମର ଢେଙ୍କାନାଳ ଜୋରନ୍ଦା। ଆଚ୍ଛା, କ'ଣ ମହିମା ଧର୍ମ ସମ୍ପର୍କରେ ତୁମେ ଜାଣିବା ପାଇଁ ଚାହିଁ ଏତେ ଆଗ୍ରହ କାହିଁକି? ଆଗ୍ରହ ଏଇଥିପାଇଁ ଯେ ଯେଉଁ ମହିମା ଗାଦିରେ ଆଜିକି 40-45 ଦିନ ତଳେ କୋପୁନିଧାରୀ ମହିମା ସମାଜର ବତୀ ମନ୍ଦିର, ନୀତି ମନ୍ଦିର, ଭେକ ମନ୍ଦିର ଏସବୁ ଭାଙ୍ଗି ଦିଆଯାଇଛି, ସେ ସେଇ ବିଷୟରେ ଲୋକ ଭକ୍ତମାନେ ସବୁ ଅପେକ୍ଷା କରିକି ଅଛନ୍ତି। ଇଏ ସତ୍ୟାସତ କ'ଣ, କୋପୁନିଧାରୀ ସମାଜ କ'ଣ, ବକଳଧାରୀ ସମାଜ କ'ଣ, ମହିମା ଧର୍ମ କିପରି ଭାବରେ ଆବିର୍ଭୂତ ହୋଇଥିଲା, କିପରି ଭାବରେ ଲୋକ ଜାଣିଥିଲେ, ସେଇ ବିଷୟରେ ଟିକେ ଆଲୋଚନା କରିବା ପାଇଁ ଆସିଥିଲୁ। ସାର୍ ଆପଣ ପରିଚୟ ଟିକେ ଦିଅନ୍ତୁ। ପରିଚୟ ମାନେ କ'ଣ, ମୁଁ ତ ମହିମା ଧର୍ମର ଜଣେ ଗବେଷକ। ମୋର ଜନ୍ମ ହେଉଛି ଢେଙ୍କାନାଳ ଜିଲ୍ଲାର ମହିମା ଗାଦି। ମୋ ନାଁ ହେଉଛି ଉଦ୍ଧବ ଚରଣ ନାୟକ। ମହିମା ଧର୍ମ ହେଉଛି ଓଡ଼ିଶାର ନିଜସ୍ୱ ଧର୍ମ। ଏ ଧର୍ମ ସମ୍ପର୍କରେ ମୋ ପୂର୍ବରୁ କୌଣସି ସିଷ୍ଟମେଟିକ ଗବେଷଣା ହୋଇନଥିଲା ଏବଂ ମୁଁ ପ୍ରଥମେ ଡକ୍ଟର ନବୀନ କୁମାର ସାହୁ, ଆମର ଯିଏକି ଥିଲେ କୁଳପତି ସମ୍ବଲପୁର ବିଶ୍ୱବିଦ୍ୟାଳୟର, ତାଙ୍କ ଅଧୀନରେ PhD କାମ ଆରମ୍ଭ କଲି ଏବଂ ସେ ଚାଲିଯିବା ପରେ ଅନ୍ୟ ଗାଇଡ଼ଙ୍କ ଦ୍ୱାରା ପରିଚାଳିତ ହୋଇ ମୁଁ ଗବେଷଣା କାର୍ଯ୍ୟ ଜାରି ରଖିଲି ଏବଂ ଏହି ଗବେଷଣା କାର୍ଯ୍ୟ ଜାରି ରଖିବା ଫଳରେ ମୁଁ 1988 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ମହିମା ଧର୍ମ ସାହିତ୍ୟ ସମ୍ପର୍କରେ PhDର ଉପାଧି ଲାଭ କଲି। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଥମ ମହିମା ଧର୍ମ ଏବଂ ସାହିତ୍ୟ ସମ୍ପର୍କରେ PhD କରିଥିବା ବ୍ୟକ୍ତି ହେଉଛି ମୁଁ ନିଜେ। ତେଣୁ ମୁଁ ଏଥିପାଇଁ ବହୁତ କଷ୍ଟ ସ୍ୱୀକାର କରିଛି, ବହୁତ ଶ୍ରମ ସ୍ୱୀକାର କରିଛି, ବହୁ ଭାବରେ ବିଭିନ୍ନ ବହିପତ୍ର ଅଧ୍ୟୟନ କରିଛି, ବିଭିନ୍ନ ସ୍ଥାନକୁ ଯାତ୍ରା କରିଛି ଏବଂ ବିଭିନ୍ନ ସ୍ଥାନରେ ଥିବା ମଠ ମନ୍ଦିର ମହିମା ଧର୍ମର ସାଧୁ ସନ୍ନ୍ୟାସୀମାନଙ୍କୁ ମଧ୍ୟ ଭେଟିଛି, ଯାହାଦ୍ୱାରା କି ମହିମା ଧର୍ମ ସମ୍ପର୍କରେ ସବିଶେଷ ବିବରଣୀ ମୁଁ ପ୍ରାପ୍ତ ହୋଇଥିବାରୁ ମୁଁ ସେମାନଙ୍କ ପାଖରେ କୃତଜ୍ଞ ଏବଂ ସେଇ ଯେଉଁ ପୁସ୍ତକ ପଢ଼ିଛି ସେ ପୁସ୍ତକର ଲେଖକ, ପତ୍ରିକାର ସମ୍ପାଦକ ଏବଂ ମୁଁ ହେଉଛି ପ୍ରଥମ ବ୍ୟକ୍ତି ଯିଏକି ମହିମା ଧର୍ମ ସମ୍ପର୍କରେ ଖବରକାଗଜମାନଙ୍କରେ ପ୍ରଥମେ ମୋର ସମାଜ ଖବରକାଗଜରେ 1969 ମସିହାରେ ଏକ ମହିମା ଧର୍ମ ସମ୍ପର୍କରେ ମୋର ଲେଖା ପ୍ରକାଶ ପାଇଥିଲା ଏବଂ ଲୋକମାନେ ମହିମା ଧର୍ମ କ'ଣ ବୋଲି ଜାଣିନଥିଲେ ତାହାଦ୍ୱାରା ସଂକ୍ଷିପ୍ତ ଭାବରେ ସେମାନେ ସୂଚନା ପାଇଲେ, ମୋତେ ବହୁତ ଖୁସି ଲାଗିଲା ଏବଂ ଆହୁରି ଲେଖ ବୋଲି ମୋତେ ସେମାନେ ପ୍ରବର୍ତ୍ତାଇଲେ। ପ୍ରତ୍ୟେକ ବର୍ଷ ମୁଁ ମହିମା ମେଳା ସମୟରେ ଗୋଟିଏ ପ୍ରବନ୍ଧ ଏବଂ ଭୀମଭୋଇଙ୍କର ଜନ୍ମ ଜୟନ୍ତୀ ବୈଶାଖ ପୂର୍ଣ୍ଣିମା ଦିନ ଗୋଟିଏ ପ୍ରବନ୍ଧ ଖବରକାଗଜମାନଙ୍କରେ ଲେଖି ଆସୁଛି ଏବଂ ଲୋକମାନଙ୍କୁ ଜଣାଇ ଦେଉଛି ଯେ ମୋ ଓଡ଼ିଶା ମାଟିର ଧର୍ମ ଯେଭଳି ଭାବରେ
आज सर्वभारत स्तर रे एवं आंतर्जातिक स्तर रे ख्याति लाभ करती से तो मते बहुत खुशी लगे किंतु बहुत दुख विषय बाबू ए केते दिन तले जो भारे महिमा गांधी गोटे गोष्ठी महिमा गांधी कौपिनधारी अनुष्ठान कौपिनधारी महिमा समाज अनुष्ठान परिचालित एवं सिद्ध बड़ कृपास्तु बाबा प्रतिष्ठित बती मंदिर ध्वनि मंदिर बेक मंदिर जो भाव में ध्वंस कर दिगला विध्वंस नुह विध्वंस तो अंशविशेष था लोक मैंने चकित हो गले सारा ओडिशारे से बहुत शिक्षित व्यक्ति बहुत विज्ञ व्यक्ति मत प्रश्न कले घटना कहीं घटला मुझे कौन उत्तर देवी कौन उत्तर देवी बोली मुझे विस्मित हो गली ये घटना से जानवे केमी ये तो साधारण कथ नुहे जानवे केमी एक्रांत हो भाव में करा बहुत दुखित मर्मा।